ପିଲାମାନେ ଆଜି ଆମେ କ୍ଲାସ୍ ଟୁର ସାଧାରଣ ଜ୍ଞାନ ପଢ଼ିବା ଚାପ୍ଟର ଟୁ ପୁରାଣ ବିଷୟରେ ପଢ଼ିବା। ନମ୍ବର ୱାନ୍ ଗଣେଶଙ୍କ ପିତାଙ୍କ ନାମ କ'ଣ? ଗଣେଶଙ୍କ ପିତାଙ୍କ ନାମ ମହେଶ୍ୱର। ମୂଷା କେଉଁ ଦେବତାଙ୍କ ବାହନ? ମୂଷା ଗଣେଶଙ୍କ ବାହନ। ତିନି ନମ୍ବର ମୟୂର ଉପରେ କେଉଁ ଦେବତା ବସିଥାନ୍ତି? ମୟୂର ଉପରେ କାର୍ତ୍ତିକ ବସିଥାନ୍ତି। ନମ୍ବର ଚାରି ରାବଣ କେଉଁ ଭାଇ ରାମଙ୍କ ନିକଟରେ ରହିଥିଲେ? ରାବଣ କେଉଁ ଭାଇଙ୍କ ରାମଙ୍କ ନିକଟରେ ରହିଥିଲେ? ବିଭୀଷଣ। ନମ୍ବର ଫାଇଭ ଦ୍ରୌପଦୀଙ୍କ ଭାଇ କିଏ ଥିଲେ? ଦ୍ରୌପଦୀଙ୍କ ଭାଇ ଧୃଷ୍ଟଦ୍ୟୁମ୍ନ ଥିଲେ। ନମ୍ବର ସିକ୍ସ ମହାଭାରତରେ କର୍ଣ୍ଣ କେଉଁ ଦେବତାଙ୍କୁ ପୁତ୍ର କଲେ? ମହାଭାରତରେ କର୍ଣ୍ଣ କେଉଁ ଦେବତାଙ୍କ ପୁତ୍ର ଥିଲେ? ମହାଭାରତରେ କର୍ଣ୍ଣ ସୂର୍ଯ୍ୟଙ୍କ ପୁତ୍ର ଥିଲେ। ସାତ ନମ୍ବର ଦେଖିବା ଗରୁଡ଼ କେଉଁ ଦେବତାଙ୍କ ବାହନ? ଗରୁଡ଼ ବିଷ୍ଣୁଙ୍କ ବାହନ। ତାପରେ ପିଲାମାନେ ଆମେ ଆଠ ନମ୍ବର କୋଶ୍ଚିନ୍ ଦେଖିବା ସିଂହ କେଉଁ ଦେବୀଙ୍କ ବାହନ? ସିଂହ ହେଉଛି ଦୁର୍ଗା ଦେବୀଙ୍କ ବାହନ। ତାପରେ ନଅ ନମ୍ବର ବୃଷଭ କେଉଁ ଦେବତାଙ୍କ ବାହନ? ବୃଷଭ ହେଉଛି ଶିବଙ୍କ ବାହନ। ମଇଁଷି କେଉଁ ଦେବତାଙ୍କ ବାହନ? ମଇଁଷି ଯମଙ୍କ ବାହନ। ଏଗାର ନମ୍ବର ଦେଖିବା ଢିଙ୍କି କେଉଁ ଦେବତାଙ୍କ ବାହନ? ନାରଦଙ୍କ ବାହନ। ବାର ନମ୍ବର କେଉଁ ଦେବତାଙ୍କର ତିନୋଟି ଆଖି ଥାଏ? କେଉଁ ଦେବତାଙ୍କର? ଶିବଙ୍କର ତିନୋଟି ଆଖି ଥାଏ। କେଉଁ ଦେବତା ଅର୍ଜୁନ ମାତାଙ୍କ ନାମ କ'ଣ ଥିଲା? ଅର୍ଜୁନଙ୍କ ମାତାଙ୍କ ନାମ କ'ଣ ଥିଲା? କୁନ୍ତି। ତାପରେ ଆମେ ଦେଖିବା ଅର୍ଜୁନଙ୍କ ପିତାଙ୍କ ନାମ କ'ଣ ଥିଲା? ଅର୍ଜୁନଙ୍କ ପିତାଙ୍କ ନାମ ଥିଲା ପଣ୍ଡୁ। ପନ୍ଦର ନମ୍ବର ଦେଖିବା ନକୁଳ ସହଦେବଙ୍କ ମାତାଙ୍କ ନାମ କ'ଣ ଥିଲା? ମାଦ୍ରି। ଷୋହଳ ନମ୍ବର ଆଜ୍ଞାତବାସ ସମୟରେ ପାଣ୍ଡବମାନେ କେଉଁ ରାଜ୍ୟଙ୍କ ରାଜ୍ୟରେ ରହୁଥିଲେ? ବିରାଟ ରାଜ୍ୟରେ ରହୁଥିଲେ। ସତର ନମ୍ବର ଅର୍ଜୁନଙ୍କର କେଉଁ କଥା ଶୁଣୁ ସୁଭଦ୍ରା ଶୋଇପଡ଼ିଥିଲେ? ଚକ୍ରବ୍ୟୁହର ରଚନା କଥା ଶୁଣୁ ସୁଭଦ୍ରା ଶୋଇପଡ଼ିଥିଲେ। ଅଠର ନମ୍ବର ଦେଖିବା ଚକ୍ରବ୍ୟୁହ ରଚନା ଅର୍ଜୁନ କାହାଠାରୁ ଶିକ୍ଷା ଲାଭ କରିଥିଲେ? ଚକ୍ରବ୍ୟୁହ ରଚନା ଅର୍ଜୁନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଶୁଣିଥିଲେ। ଉଣେଇଶ ନମ୍ବର ଭୀଷ୍ମଙ୍କ ପ୍ରକୃତ ନାମ କ'ଣ ଥିଲା? ଭୀଷ୍ମଙ୍କ ପ୍ରକୃତ ନାମ ଥିଲା କ'ଣ ଥିଲା? ଦେବବ୍ରତ। ତାପରେ କୋଡ଼ିଏ ନମ୍ବର ଦେଖିବା ପାଞ୍ଚାଳୀ କାହାକୁ କୁହାଯାଏ? ପାଞ୍ଚାଳୀ ଦ୍ରୌପଦୀକୁ କୁହାଯାଏ। କିଏ ଭବିଷ୍ୟତ କଥା ଜାଣି ମଧ୍ୟ ନ ପଚାରିବା ପର୍ଯ୍ୟନ୍ତ ରହୁଥିଲେ? ଏକୋଇଶ ନମ୍ବର କିଏ ଭବିଷ୍ୟତ କଥା ଜାଣି ମଧ୍ୟ ନ ପଚାରିବା ପର୍ଯ୍ୟନ୍ତ ରହୁଥିଲେ? ସହଦେବ। କିଏ? ସହଦେବ। ତାପରେ ବାଇଶ ନମ୍ବର ଦେଖିବା ଶ୍ରୀକୃଷ୍ଣ ଶଙ୍ଖର ନାମ କ'ଣ? ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ କ'ଣ? ପାଞ୍ଚଜନ୍ୟ। ଏକ ନମ୍ବର ଦେଖିବା ଶ୍ରୀକୃଷ୍ଣଙ୍କ ଚକ୍ର ନାମ କ'ଣ? ଶ୍ରୀକୃଷ୍ଣଙ୍କ ଚକ୍ର ନାମ ସୁଦର୍ଶନ। ଚବିଶ ନମ୍ବର ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ରଥର ସାରଥି କିଏ ଥିଲେ? ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥର ସାରଥି ଥିଲେ ଶ୍ରୀକୃଷ୍ଣ। ପଚିଶ ନମ୍ବର କୁମ୍ଭକର୍ଣ୍ଣ କେଉଁ ରାଜାଙ୍କର ଭାଇ ଥିଲେ? କୁମ୍ଭକର୍ଣ୍ଣ ରାବଣର ଭାଇ ଥିଲେ। ତାପରେ ପିଲାମାନେ ଛବିଶ ନମ୍ବର ଦେଖିବା ଲବ କୁଶ କାହାଠାରୁ ଧନୁର୍ବିଦ୍ୟା ଶିକ୍ଷା କରିଥିଲେ? ଲବ କୁଶ ବାଲ୍ମୀକି ଠାରୁ ଧନୁର୍ବିଦ୍ୟା ଶିକ୍ଷା ଲାଭ କରିଥିଲେ। ପିଲାମାନେ ଆମେ ପୁରାଣ ବିଷୟଟି ପଢ଼ିଲେ ସମସ୍ତେ ଆକୁ ଘରେ ପଢ଼ିବ ଆଉ ଏକ ନମ୍ବର ଠାରୁ 26 ନମ୍ବର ପର୍ଯ୍ୟନ୍ତ।
नेक्स्ट वीडियो रे हमें पढ़िबा हम साहित्य।